ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ସାନମାନଙ୍କ କାରଣରୁ ଚିନ୍ତିତ ରହିବେ। ସପ୍ତାହରେ ଦୂରଯାତ୍ରା କରିବାର ଅବସର ମିଳିବ ଏବଂ ଯାତ୍ରା କରି ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆକସ୍ମିକ ଅର୍ଥ ପ୍ରାପ୍ତିର ଯୋଗ ରହିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ ପାଇଁ ମଧ୍ୟ ଚିନ୍ତା ଲକ୍ଷ୍ୟ କରିବେ ଏବଂ ଧନ ସମ୍ପତ୍ତିର ମଧ୍ୟ ସୁଖ ଅନୁଭବ କରିବେ। ଚାକିରିରେ ସ୍ଥାନାନ୍ତରଣ ପାଇଁ ମଧ୍ୟ ଖୁସି ରହିବେ। ଚାକିରିରେ ବହୁ ଅବସର ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ସରକାରୀ ଚାକିରି ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ। ବିଦେଶ ଭ୍ରମଣ କରିବାର ଉତ୍ତମ ଯୋଗ ଲକ୍ଷ୍ୟ କରିବେ ଏବଂ ନିଜର ଅର୍ଥକୁ ନିବେଶ କରି ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ଏ ସପ୍ତାହରେ ଭାଗ୍ୟ ବଳରେ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି ପଦୋନ୍ନତିର ଯୋଗ ରହୁଛି ଏବଂ ପିତାମାତାଙ୍କ ସହଯୋଗ ପ୍ରାପ୍ତ କରିବେ। ଆପଣ ମନ ଭିତରେ ଡର ଏବଂ ଆତ୍ମବିଶ୍ୱାସ କମିବ ଏବଂ କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ଆର୍ଥିକ କଷ୍ଟ ଭୋଗିବେ ଏବଂ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ। ଆକସ୍ମିକ ଦୁର୍ଘଟଣାର ସାମ୍ନା କରିବେ ଆପଣ ଏବଂ ଅଳ୍ପକେ ବର୍ତ୍ତିବେ। ନିଜର ସ୍ୱପ୍ନକୁ ପୂରଣ କରିବାର ଉତ୍ତମ ଯୋଗ ରହୁଛି ଏ ସପ୍ତାହରେ ଏବଂ ପରିଶ୍ରମ କଲା ପରେ ସଫଳତା ମିଳିବ। ସନ୍ତାନ କଷ୍ଟ ଅନୁଭବ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ ଏବଂ ଗୁପ୍ତ ଶତ୍ରୁ ବଢ଼ିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। କିଛି ସଫଳତା ପାଇଁ ମଧ୍ୟ ଖୁସି ଅନୁଭବ କରିବେ। ନୂତନ ବାହନ କ୍ରୟ କରିପାରନ୍ତି। ଜୀବନରେ କୌଣସି ପରିସ୍ଥିତିର ସାମ୍ନା କରି କିଛି ଶିକ୍ଷା ମଧ୍ୟ ପ୍ରାପ୍ତ କରିବେ। ନିଜର କିଛି ଅଭ୍ୟାସକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ସଂଘର୍ଷ ପରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କୁ ପ୍ରତିକାର କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓଂ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 2। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।